ଗଣମାଧ୍ୟମର କାମ ହେଉଛି, ଆମେ ଗଣମାଧ୍ୟମର ବ୍ୟାପକ ସନ୍ଦର୍ଭରେ ଅର୍ଗସ୍ ଗୋଟିଏ ଛୋଟିଆ ଗଣମାଧ୍ୟମ ଭାବରେ ଆମର ଦାୟିତ୍ୱ ହେଉଛି ଯାହା ଗ୍ରାଉଣ୍ଡରେ ଘଟୁଛି ଲୋକମାନଙ୍କୁ ସାଙ୍ଗେ ସାଙ୍ଗେ ତାକୁ ଦେଖାଇବା। ଆମେ ଏଇ ଯେଉଁ ବିଞ୍ଝାରପୁର ପ୍ରସଙ୍ଗରେ ଆମର ବିଞ୍ଝାରପୁରର ପ୍ରତିନିଧି ଗୁଲସନକୁ ଯେଉଁ ମାଡ଼ ହୋଇଛି ଆଉ ଅନ୍ୟାନ୍ୟ ମାଡ଼ ହୋଇଛି, ଏ ପ୍ରସଙ୍ଗରେ ଆମେ ନିର୍ବାଚନ କମିଶନକୁ ସାକ୍ଷାତ କରିବା ପାଇଁ ଆସିଛୁ। ଯେଉଁ ବୁଥରେ ଏଇ ମାଡ଼ ହୋଇଛି ପୂର୍ବରୁ ପ୍ରଶାସନ ପାଖରେ ଖବର ଅଛି, ଇଏ ଗୋଟେ ସେନ୍ସିଟିଭ ବୁଥ, ଏଠି ଦୁର୍ବୃତ୍ତମାନେ ପଶିକି ବୁଥ ଭିତରେ ଭଙ୍ଗାରୁଜା କରୁଛନ୍ତି, ପୁଲିଂ ଅଧିକାରୀମାନଙ୍କୁ ମାଡ଼ ମାରୁଛନ୍ତି ଆଉ ସାମ୍ବାଦିକମାନେ ପହଞ୍ଚୁଛନ୍ତି ତାଙ୍କୁ ମାଡ଼ ମାରୁଛନ୍ତି। ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ। ସମ୍ବିଧାନରେ ଅହିଂସା ଇଏ ଶବ୍ଦ ନା ଇଏ ପ୍ରତିବଦ୍ଧତା, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ ଆମ ପାଇଁ। ପ୍ରଫେସନାଲ୍ ହାଜାର୍ଡ ଗଣମାଧ୍ୟମର ପ୍ରତିନିଧିମାନଙ୍କ ପାଇଁ ଆମେ ଯାହା ଘଟୁଛି ତାକୁ ଦେଖାଇବୁ। ଯେତେବେଳେ ଦେଖାଇଲୁ ଯଦି କିଛି ଲୋକ ଦୁଇ ନମ୍ବରୀ କାମ କରୁଛନ୍ତି, ବେଆଇନ କାମ କରୁଛନ୍ତି, ସେମାନଙ୍କ ମୁହଁ ଦେଖାଗଲେ ତାଙ୍କୁ ଯଦି ଅସୁବିଧା ହେବ ଭାବୁଛନ୍ତି, ସେମାନେ ଆମର କ୍ୟାମେରା ଭାଙ୍ଗି ଦେଉଛନ୍ତି, ଆମର ପ୍ରତିନିଧିଙ୍କୁ ମାଡ଼ ମାରୁଛନ୍ତି। ଏଇ ଏଇ ପ୍ରସଙ୍ଗରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ନିର୍ବାଚନ କମିଶନ, ପୋଲିସ ଆଉ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ନବ ନା ନାହିଁ ତାକୁ ହିଁ ଅପେକ୍ଷା କରିବା ପାଇଁ ପଡ଼ିବ।